ହେଇଛି ଏତିପାଇଁ ଆମେ ବହୁତ ଆଗକୁ ଆଗେଇଛୁ ସେ ଯେ ଅସମ୍ମାନ କରିଛନ୍ତି ସେତିପାଇଁ ଆମେ ଆଜି ରାସ୍ତାକୁ ବାହାରିଛୁ ଘଟଣା ଦେଖୁଛି ଲଜ୍ୟ କଥା ଗୋଟେ ଲେଡ଼ିଜକୁ ଅସମ୍ମାନ ଦେଇଛନ୍ତି ସେଇଟା ବହୁତ ଖରାପ ଲାଗିଲା ଆମକୁ ନାରୀ ଜାତିକୁ ଆଜି ଆମ ମୁଖ୍ୟମନ୍ତ୍ରୀ ଆମକୁ ବଞ୍ଚିବା ପାଇଁ ଆମକୁ ଆଗକୁ ବଢ଼ିବାକୁ ଆମକୁ ଇଜ୍ଜତ ସମ୍ମାନ ଦେଇଛନ୍ତି ସେଇ ନାରୀକୁ ଅପମାନ କଲେ ଲୋକ ଠାକୁର ସହିବେ କେବେ ଏଇଟା ବହୁତ ଖରାପ ହେଇଛି କେନ୍ଦ୍ର ସରକାରକୁ ଟିକେ ଲଜ୍ୟନି ସରମ ନେଇ ତାଙ୍କ ଘରେ ବି ମାଆ ଭଉଣୀ ଅଛନ୍ତି ମାଆ ଭଉଣୀର ଇଜ୍ଜତ ସମ୍ମାନ କରିବା କଥା ତାଙ୍କୁ ଲଜ୍ଜିତ କରିବା କଥା କି ନା ନାପସନ୍ଦ କରୁଛୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେଉଁ ପର୍ଯ୍ୟନ୍ତ ବିଜେପି ବିଧାୟକଙ୍କୁ ଶାସ୍ତି ନ ମିଳିଛି ଆମେ ସେ ପର୍ଯ୍ୟନ୍ତ ଧାରଣା କରିବୁ ଆଉ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସମସ୍ତଙ୍କୁ ଆମେ ତାଙ୍କ ପାଇଁ ସହଯୋଗ କରିବୁ ଆପଣମାନେ ଦେଖିବେ ମାଆଙ୍କୁ ସମ୍ମାନ ଦେବା ସମସ୍ତ ଶିଖିବା କଥା ଏଇଠୁ ମାନେ ଶିଖିବା କଥା ଯେ ବିଜେପି ସରକାର କେତେ ନିନ୍ଦା ଆମକୁ କରୁଛି ମହିଳାମାନଙ୍କୁ ଦୁଇ ଜଣ ବରିଷ୍ଠ ବିଧାୟକ ଏମିତି କରିଛନ୍ତି ବରିଷ୍ଠ ବିଧାୟକ କରିଛନ୍ତି ତାକୁ ନିହାତି ଶାସ୍ତି ଦେବା ଦରକାର କେନ୍ଦ୍ର ସରକାର ନଜରରେ ନାରୀର ଇଜ୍ଜତ ସମ୍ମାନ ନାହିଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନା ତାଙ୍କ ଆସେ ସବୁବେଳେ ନାରୀମାନଙ୍କୁ ଇଜ୍ଜତ ସମ୍ମାନ ଦେଉଛନ୍ତି କେନ୍ଦ୍ର ସରକାର କ'ଣ ଦେଉଛନ୍ତି ଅପମାନ ଦେଉଛନ୍ତି ଏହା ଏକ ନିନ୍ଦନୀୟ ଘଟଣା ଆମେ ଆଜି ବିଜୁ ମହିଳା ଜନତା ଦଳ ସମସ୍ତ ରାଜରାସ୍ତାରେ ଏକତ୍ରିତ ହୋଇଛୁ ନବୀନ ବାବୁଙ୍କର ଯେଉଁ ଆହ୍ୱାନ ଯେ ମାଆଙ୍କୁ ସମ୍ମାନ ତାକୁ ଅଗ୍ରାଧିକାର ଦେଇ ତାକୁ ସମ୍ମାନ ଦେଇ ଆମର ଜଣେ ମହିଳା ବିଧାୟକ ଯିଏକି ଯାଜପୁରର ବିଧାୟକ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ ଆଜି ବାଚସ୍ପତି ସିଟ୍ରେ ବସେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହା ହେଉଛି ମାଆଙ୍କୁ ସମ୍ମାନ କିନ୍ତୁ ଦୁଇ ବିଧାୟକ ବିଜେପିର ଯେଉଁଭଳି ଆସେମ୍ବଲିରେ ତାଙ୍କୁ ଅସମ୍ମାନ କରିଛନ୍ତି ନିଶ୍ଚିତ ଭାବରେ ନିନ୍ଦା କରୁଛୁ ଏହା ଏକ ସାମ୍ବିଧାନିକ ପଦବୀ ଏହାକୁ ସମସ୍ତ ସଭ୍ୟସଭ୍ୟଙ୍କର କର୍ତ୍ତବ୍ୟ ଗୋଟେ ସାମ୍ବିଧାନିକ ପଦବୀକୁ ସମ୍ମାନ ଦେବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ତାଙ୍କର ଯୋଗ୍ୟତା ଦେଖି ତାଙ୍କୁ ଏଇ ବାଚସ୍ପତି ପଦରେ ବସାଇଛନ୍ତି ତ ଆମେ ସେଇଟା ମୁଁ କହିବିନି କୌଣସି ଦଳ ଭିତ୍ତିକ ନୁହେଁ କିନ୍ତୁ ଆମର ମାନ୍ୟବର ବିଧାୟକ ଯେଉଁ ବିଜେପିର ଯେଉଁ ବିଧାୟକ ଦୁଇଜଣ ଯାହା କରିଛନ୍ତି ଯେଉଁଭଳିଆ ତାଙ୍କୁ ପଦବୀକୁ ଅସମ୍ମାନ କରିଛନ୍ତି ଏହା ନିଶ୍ଚିତ ଭାବେ ନିନ୍ଦନୀୟ ଏହାର ଜବାବ ଆମକୁ ଦରକାର ନିଶ୍ଚିତ ସେ ହେଉଛନ୍ତି ଯେ ସମ୍ମାନର ଅଧିକାର ଯେହେତୁ ସେ ଜଣେ ଦଳିତ ମହିଳା ଯାଜପୁରର ଶ୍ରୀମତୀ ପ୍ରମିଳା ମଲ୍ଲିକ ଯିଏକି ବିଧାୟକ ଥିଲେ ସେ ମଧ୍ୟ ପୂର୍ବତନ ମନ୍ତ୍ରୀ ଥିଲେ ଆଜି ଆପଣମାନେ ଦେଖନ୍ତୁ ଯେ ଯେଉଁ ଦୁଇ ଜଣ ବିଜେପି ବିଧାୟକ ତାକୁ ଆଜି ଅସମ୍ମାନ କରିଛନ୍ତି ଇଏ ବହୁତ ଖୁବ୍ ନିନ୍ଦନୀୟ ଘଟଣା ଏହି ନିନ୍ଦନୀୟ ଘଟଣାକୁ ଆଜି ପ୍ରତିବାଦ କରି ଆମର ହଜାର ହଜାର ବିଜୁ ମହିଳା ଜନତା ଦଳର ମହିଳାମାନେ ଏଠି ପ୍ରତିବାଦ ସଭା କରୁଛନ୍ତି ବିଜେପି ସରକାରର ସବୁବେଳେ ଗୋଟେ ତାଙ୍କର ଅଭ୍ୟାସ ଅଛି ମଝିରେ ଗୋଟେ ମହିଳା ମାଆଙ୍କୁ ଜାବୁଡ଼ା ମାରିଥିଲେ ବିଧାୟକ ଇଏ ମହିଳା ଆମର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଉଚ୍ଚ ଆସନ ଦେବାରେ ସିଏ ମହିଳାମାନଙ୍କୁ କେବଳ ଅପମାନି ଶିଖନ୍ତି ତାଙ୍କର ଏଇଟା ଘୋର ନିନ୍ଦା ସେ ବିଧାୟକକୁ ଘୋର ଦଣ୍ଡ ଦେବା ଉଚିତ ପ୍ରତିକ୍ରିୟା ବହୁତ ବଡ଼ ଆମେ ତୀବ୍ର ଆକାରରେ ଧାରଣ କରିଛି ସମସ୍ତ ମହିଳାମାନେ ଆମେ ଏକତ୍ରିତ ହୋଇ ଏହାକୁ ନିନ୍ଦା କରୁଛୁ ତାର ଭାବରେ ଆମେ ଆନ୍ଦୋଳନ କରିବୁ ରାଜରାସ୍ତାରେ ଓହ୍ଲେଇଛୁ ଆଉ ଆଗକୁ ମଧ୍ୟ ଏହାର ପ୍ରତିବାଦ କରି ଚାଲିବୁ ରାଜ୍ୟ ବିଜେପି ସହିପାରୁନାହିଁ ମହିଳାମାନଙ୍କର ଯେଉଁ ଅଗ୍ରଗତିକୁ ରାଜ୍ୟ ବିଜେପି ସହିପାରୁନାହିଁ ସେଥିପାଇଁ ସବୁବେଳେ ରାଜ୍ୟ ବିଜେପି ମାଆମାନଙ୍କୁ ଅସମ୍ମାନିତ କରିଆସିଛି କିନ୍ତୁ ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ସବୁ ସମୟରେ ମାଆମାନଙ୍କ ପାଇଁ ଲଢ଼ିଛନ୍ତି ମାଆମାନଙ୍କ ପାଇଁ ଆଜି ସବୁ କ୍ଷେତ୍ରରେ ମାଆମାନେ ଆଗରେ ମାଆକୁ ସମ୍ମାନ ଗାଁକୁ କାମ ନବୀନ ପଟ୍ଟନାୟକ କରିଛନ୍ତି ଆଜିର ଡେଟ୍ରେ ମାଆମାନେ ଘର କନ୍ଦିରୁ ବାହାରି ଆସି ଯେଉଁଠି ବି ପହଞ୍ଚନ୍ତି କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ